ଆଜି ରବିବାର। ବାପା ବଜାର ଯିବା ପାଇଁ ବାହାରିଲେ। ବାପା, ମୁଁ ତୁମ ସହ ଆଜି ବଜାର ଯିବି। ହଉ, ତୁ ଶୀଘ୍ର ବାହାରି ପଡ। ମୁଁ ରେଡି ଅଛି ବାପା। ହଉ ଚାଲ ଯିବା। ଆକାଶରେ ଏକ ଶବ୍ଦ ଶୁଣି ଉପରକୁ ଚାହିଁଲା। ଟିକିଲି ବାପାଙ୍କୁ କହିଲା, ବାପା, ଆକାଶରେ କଣ ଯାଉଛି ଦେଖିଲ? ତାହା କେତେ ଉପରେ। ଟିକିଲି, ଏ ହେଉଛି ଉଡାଜାହାଜ। ଲୋକମାନେ ଉଡାଜାହାଜ ମାଧ୍ୟମରେ ଦୂର ଜାଗାକୁ ଯିବା ଆସିବା କରନ୍ତି। ଉଡାଜାହାଜ ଆକାଶରେ କାହିଁକି ଯାଉଛି? ରାସ୍ତାରେ କଣ ପାଇଁ ଯାଉନି? ଶୁଣ ଟିକିଲି, ଯାନବାହନ ଯିବା ଆସିବା କରିବା ପାଇଁ ନିର୍ଦ୍ଦିଷ୍ଟ ରାସ୍ତା ଥାଏ। ଆମେ ଯାହାକୁ ପଥ କହିଥାଉ। ଉଡାଜାହାଜ ଆକାଶ ପଥରେ, କାର, ବସ୍, ଟ୍ରକ୍, ମୋଟର ସାଇକେଲ, ସାଇକେଲ ପରି ଯାନବାହନ ସ୍ଥଳ ପଥରେ, ରେଳଗାଡି ରେଳ ପଥରେ ଓ ପାଣି ଜାହାଜ ଜଳ ପଥରେ ଯିବା ଆସିବା କରନ୍ତି। ହଁ ବାପା, ମୋ ମାମୁଙ୍କ ସହ ଯେତେବେଳେ ପାରାଦୀପ ଯାଇଥିଲି ସେତେବେଳେ ବଡ ବଡ ପାଣି ଜାହାଜ ଦେଖିଥିଲି। ସେଗୁଡିକ ପାଣିରେ ଯାଉଥିଲେ। ହଁ ଟିକିଲି, ତୁ ଠିକ ମନେ ରଖିଛୁ। ବିଭିନ୍ନ ଯାନବାହନ ନିଜର ପଥ ଅନୁସାରେ ଯିବା ଆସିବା କରନ୍ତି। ଆଜି ଏହିପରି ଭାବରେ ଆପଣ ପିଲାକୁ ବିଭିନ୍ନ ପ୍ରକାରର ଯାନବାହନ ଗୁଡିକ ଦେଖାଇ କେଉଁ ଯାନବାହନ କେଉଁ ପଥରେ ଚାଲେ ତାହା କୁହନ୍ତୁ।